ହାତରେ ଶଙ୍ଖା, ପିଠିରେ ସିନ୍ଦୁର, ମଥାରେ ଓଢ଼ଣୀ, ବାଳରେ ଗଜରା ଦେଖି ମୁଁ ଭାବିଥିଲି ଇଏ ହେଉଛି ଓଡ଼ିଆ ଘରର ବୋହୂ। ହେଲେ ତାଙ୍କର ଏଇ ଦୃଶ୍ୟ ଦେଖିଲା ପରେ ମତେ ଲାଗୁଛି ସେ इन्होंने वक्त बदल दिया, जज्बात बदल दिए, जिंदगी बदल दी। ଲାଗୁଛି ସେ ଓଡ଼ିଆ ଘରର ବୋହୂ ନୁହଁ, ସିଏ ହଉଛନ୍ତି ଆରଟା। समझ रहे हो? ଆରେ ଭାଇ ମଣିଷ ମାତ୍ରକେ ଭୁଲ। ମୁଁ ଭାବିଲି ମୋର ମଧ୍ୟ ଭୁଲ ହେଇଥିବ, ସେଥିପାଇଁ ତାଙ୍କ ପ୍ରୋଫାଇଲ ଚେକ୍ କଲା ପରେ ମୁଁ କନଫର୍ମ ହେଲି ସେ ଓଡ଼ିଆ ଘରର ବୋହୂ ନୁହଁ, ସେ ହଉଛନ୍ତି ଆରଟା। ତମେ କାହାର ସ୍ତ୍ରୀ ହେଇଥିବ, ତମେ କାହାର ମା ହେଇଥିବ, ତମେ କାହାର ଭଉଣୀ ହେଇଥିବ, ତମେ କାହାର ଝିଅ ମଧ୍ୟ ହେଇଥିବ, ହେଲେ ତମେ ଯୋଉ ଜିନିଷଟାକୁ ଦେଖାଉଛ ତମକୁ ଧନ୍ୟବାଦ ନ ଦେଇକି ମୁଁ ରହିପାରୁନା। मगर क्यों? ତମ ପରିକା ନାରୀ, ତମ ପରିକା ସ୍ତ୍ରୀ, ତମ ପରିକା ଝିଅ ପାଇଁ ନାରୀ ଜାତି ହଉଛନ୍ତି କଳଙ୍କିତ। वाह दीदी, वाह दीदी। ଆରେ ଭାଇ ତତେ ମନା କରିଥିଲି ଏମିତିକା ଭିଡିଓ ମତେ ପଠେଇବୁ ନାହିଁ। ସ୍ତ୍ରୀ ଲୋକମାନଙ୍କୁ ଗାଳି ଦେଲେ ମୋର ରାତିରେ ନିଦ ହଉନି, ହେଲେ ଏମାନଙ୍କୁ କ୍ଲିୟରଲି ଗାଳି ଦେଇପାରୁନି ବୋଲି ଆହୁରି ମୋର ମନ ଦୁଃଖ ହଉଛି। ଏମାନେ ହଉଛନ୍ତି ଆମ ଓଡ଼ିଆ ଘରର ବୋହୂ। ଶ୍ୱଶୁର ପୁଅଟା କଲେ ଏମାନେ ଓଡ଼ିଆ ଘରର ବୋହୂ। ଏମାନଙ୍କ ରଙ୍ଗ ଢଙ୍ଗ, ଚାଲି ଚଳଣି, ଆଉ ଏମାନଙ୍କର ଯୋଉ ମଳମୂତ୍ର ହଲାହଲି ଜିନିଷ, ଏମାନଙ୍କୁ କିଏ କହିବ ଓଡ଼ିଆ ଘର ବୋହୂ? ତମେ ମାନେ ଓଡ଼ିଆ ଘରର ମାନ ମର୍ଯ୍ୟାଦା ଇଜ୍ଜତକୁ ଲଙ୍କା ରସୁଣ ପକେଇକି ସବୁ ନଷ୍ଟ କରିସାରିଲଣି। आज मेरे सामने बनाऊंगी कि 7 पुश्तो जो है इसकी गंद ଆଙ୍କ ପରିକା ଆହୁରି କେତେଟା ଦ୍ୱିତୀୟ ଧ ଅଛନ୍ତି। कंट्रोल। ଆ ବୋଉ କହୁଥିଲା ଖାଉନି ବୋଲି, କିନ୍ତୁ ତମ ବୋଉ ଭଲ ଭାବରେ କହିଛି ଯୋଉ ଜାଗାରେ ଯେମିତି ଅବସ୍ଥାରେ ଯୋଉ ଟାଇପର ଯେତେ ବଡ ଯୋଉ ରଙ୍ଗର ମିଳିବ ତମେ ତାହେଲେ ଖାଇବ। तू समझा? हाँ।